ମନୋଜ ଦାସଙ୍କ ଅନ୍ତରଙ୍ଗ ଭାରତ ପ୍ରଥମ ପର୍ଯ୍ୟାୟ ଉଦାସୀନ ଦେବଶିଶୁ ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଭାରତର ବହୁ ସ୍ଥାନ ପ୍ରଥମ ଦର୍ଶନରେ ସୁପରିଚିତ ଓ ପ୍ରାଣବନ୍ତ ଲାଗିବାର କାରଣ ସେସବୁ ସ୍ଥାନ ସହିତ ଯେଉଁ ଦେବଦେବୀ ଓ ସାଧୁସନ୍ଥମାନଙ୍କର ନିବିଡ଼ ସମ୍ପର୍କ, ସେମାନେ ସାହିତ୍ୟ ଓ କିମ୍ବଦନ୍ତୀ ମାଧ୍ୟମରେ ଆମ ଚେତନାରେ ଜୀବନ୍ତ ହୋଇ ରହିଥାନ୍ତି। ତେବେ ସ୍ୱୀକାର କରିବାକୁ ହେବ, ଦକ୍ଷିଣ ଭାରତର ବହୁ ପ୍ରାଚୀନ କୀର୍ତ୍ତି ଓ କାହାଣୀ ସହ, ବହୁ ମହାପୁରୁଷଙ୍କ ମହିମା ସହ ଉତ୍ତର ଓ ପୂର୍ବ ଭାରତର ଜନସାଧାରଣଙ୍କର ନିବିଡ଼ ପରିଚୟ ନାହିଁ। ବିଶେଷତଃ ସୁପ୍ରାଚୀନ ତାମିଲ ଭାଷା ଓ ସାହିତ୍ୟର ବିସ୍ତୃତ ଐଶ୍ୱର୍ଯ୍ୟର ସାମାନ୍ୟ କିଛି ମାତ୍ର ଆମେ ଜାଣୁ। କିମ୍ବଦନ୍ତୀ ତଥ୍ୟକୁ ପ୍ରାୟ ଅତିରଞ୍ଜିତ ଭାବରେ ପରିବେଷଣ କରିଥାଏ, କିନ୍ତୁ ସେ ଅତିରଞ୍ଜନ ଭିତରେ ଯେଉଁ ଧାରଣା ଓ ଯେଉଁ ପ୍ରତ୍ୟୟ ଲୁଚି ରହିଥାଏ ତାହା ତାତ୍ପର୍ଯ୍ୟପୂର୍ଣ୍ଣ। ଧରାଯାଉ ତିରୁମୁଲାରଙ୍କ କଥା। ଜନଶ୍ରୁତି ଅନୁସାରେ ଇଏ 3000 ବର୍ଷ କାଳ ହିମାଳୟରେ ତପସ୍ୟାରତ ରହିଥିଲେ। ଏକ ବର୍ଷର ତପସ୍ୟା ପରେ ସେ ଗୋଟିଏ ପଦ କବିତା ଲେଖୁଥିଲେ। ତାଙ୍କ 3000 ବର୍ଷର ତପସ୍ୟା ସମ୍ଭୂତ କବିତା ରାଶି ତିରୁମନ୍ଦିରମ୍ ନାମରେ ବିଦିତ। ଉକ୍ତ ପାଠକମାନେ ଏସବୁ କବିତାକୁ କିଭଳି ମୂଲ୍ୟ ଦିଅନ୍ତି କିମ୍ବଦନ୍ତୀ ସେତିକି ସୂଚାଉଛି। ତିରୁମୁଲାର ଶିବ ଆରାଧକ ଥିଲେ। ତାମିଲନାଡ଼ୁରେ ଆଜି ବି ଶୈବ ସିଦ୍ଧାନ୍ତର ବ୍ୟାପକ ପ୍ରଭାବ। ଏହି ଦର୍ଶନର ପ୍ରଧାନ ଗ୍ରନ୍ଥ ହେଲା ତିରୁମୁରାଇ। ଉପରୋକ୍ତ ତିରୁମନ୍ଦିରମ୍ ଏହି ତିରୁମୁରାଇର ପ୍ରଥମ ଭାଗ। ଏହା ସମ୍ଭବତଃ ସପ୍ତମ ଶତାବ୍ଦୀର ରଚନା। ଦ୍ୱିତୀୟ ଭାଗର ନାମ ଥେବରମ୍। ଏହା 3 ଜଣ ବିଶିଷ୍ଟ ଶୈବ କବି ଆପ୍ପାର, ସୁନ୍ଦରର ଓ ସମୁନ୍ଦରଙ୍କ କବିତାର ସମଷ୍ଟି। ତୃତୀୟ ଭାଗ ତିରୁଭାଷାଗମ୍ର ଲେଖକ ମହାକବି ମାଣିକ ଭାଷାଗାର। ସମୁନ୍ଦର ମାତ୍ର 17 ବର୍ଷ ବଞ୍ଚିଥିଲେ, କିନ୍ତୁ 3 ବର୍ଷ ବୟସରୁ କବିତା ରଚନା ଆରମ୍ଭ କରିଥିଲେ। ସାମାନ୍ୟ ନମୁନା। ଚାରି ବେଦର ଯାହା ମରମ ବାଣୀ, ଯେ ଭାଗ୍ୟବାନ ଥାଏ ସେ କଥା ଜାଣି, ଆଖିରେ ଭରି ଲୁହ ପ୍ରେମେ ହୃଦୟ, ସେ ଜପେ ମହାନାମ ନମଃ ଶିବାୟ। ଆନ୍ନାମଲାଇ ବିଶ୍ୱବିଦ୍ୟାଳୟ ପ୍ରକାଶିତ ଇଂରାଜୀ ଅନୁବାଦରୁ ଉଦ୍ଧୃତ। ମାଣିକ ଭାଷାଗାର 10ମ-11ମ ଶତାବ୍ଦୀର କବି। ସେ ଥିଲେ ମଦୁରାଇ ରାଜାଙ୍କର ମନ୍ତ୍ରୀ। ଥରେ ସେ ପ୍ରଚୁର ଟଙ୍କା ଧରି ଅନ୍ୟ ଏକ ରାଜ୍ୟରୁ ମଦୁରାଇର ସୈନ୍ୟବାହିନୀ ନିମନ୍ତେ କିଛି ଭଲ ଘୋଡ଼ା କିଣିବାକୁ ଯାଉଁ ଯାଉଁ ବାଟରେ ଜଣେ ଜ୍ୟୋତିର୍ମୟ ସନ୍ନ୍ୟାସୀଙ୍କୁ ଦେଖି ହଠାତ୍ ଏମିତି ମୁଗ୍ଧ, ଚକିତ, ପୁଲକିତ ହେଲେ ଯେ ଟଙ୍କା ତକ ଦଳେ ଗରିବ ଲୋକଙ୍କ ଭିତରେ ବାଣ୍ଟିଦେଲେ। ମଦୁରାଇ ରାଜାଙ୍କୁ ଗୁପ୍ତଚର ଯାଇ ସେ କଥା କହିଲା। ରାଜା ମନ୍ତ୍ରୀଙ୍କ ପାଖକୁ କଡ଼ା ନିର୍ଦ୍ଦେଶ ପଠାଇଲେ, ଟଙ୍କା ତକ ପୈଠ କର, ନହେଲେ ଘୋଡ଼ା ଆଣିଦିଅ। ଏ ନିର୍ଦ୍ଦେଶ ପାଇ ଚମକି ପଡ଼ିଲେ ମନ୍ତ୍ରୀ ମାଣିକ ଭାଷାଗାର। ଚମକି ପଡ଼ିବା ମାତ୍ରେ ସନ୍ନ୍ୟାସୀ ଅନ୍ତର୍ହିତ ହୋଇଗଲେ। ସେତେବେଳକୁ ସନ୍ଧ୍ୟା। ଦଳେ ଶୃଗାଳ ତାଙ୍କୁ ଘେରି ହୁକେ ହୋ ରଡ଼ି ଛାଡ଼ୁଥାନ୍ତି। ହେଇ ତ ଘୋଡ଼ାପଲ, କହିଲେ ମନ୍ତ୍ରୀ। ଶୃଗାଳଗୁଡ଼ିକ ଘୋଡ଼ା ହୋଇଗଲେ। ମନ୍ତ୍ରୀ ସେମାନଙ୍କୁ ଆଡ଼େଇ ନେଇ ମଦୁରାଇ ଗଲେ। ରାଜା ପ୍ରୀତ ହେବା ସଙ୍ଗେ ସଙ୍ଗେ ଗୁପ୍ତଚରର ଶାସ୍ତି ବିଧାନ ଦିଗରେ ମନ ଦେଉଥିଲେ, କିନ୍ତୁ ସେତିକି ବେଳେ ହେଲା ସୂର୍ଯ୍ୟାସ୍ତ ଓ ତତ୍କ୍ଷଣାତ୍ ଘୋଡ଼ାମାନେ ପୁନରପି ଶୃଗାଳ ଭଳି ଉଆସ ସାମ୍ନାରେ ହୁକେ ହୋ ରଡ଼ି ଛାଡ଼ିଲେ। ସେ ଦୃଶ୍ୟରେ ହତବାକ୍ ରାଜା ଆତ୍ମସମ୍ବରଣ କରି ଅନ୍ତତଃ ଏତିକି ବୁଝିଲେ ଯେ ମାଣିକ ଭାଷାଗାରଙ୍କ ଠାରୁ ଆଉ ରାଜସେବା ଆଶା କରି ଲାଭ ନାହିଁ। ମନ୍ତ୍ରୀ ହୁଏତ ନିଜେ ଯାଦୁଗର, ନହେଲେ କୌଣସି ଯାଦୁକର ହାବୁଡ଼ରେ ପଡ଼ିଛନ୍ତି। ରାଜାଙ୍କ ଦ୍ୱିତୀୟ ଅନୁମାନରେ ଆଂଶିକ ସତ୍ୟତା ଥିଲା। ମାଣିକ ଭାଷାଗାର ସେତେବେଳକୁ ଶିବକୃପାରେ ଆଚ୍ଛନ୍ନ। ସେ ଜ୍ୟୋତିର୍ମୟ ସନ୍ନ୍ୟାସୀ ଆଉ କେହି ନୁହନ୍ତି, ସ୍ୱୟଂ ଶିବ। ମାଣିକଙ୍କ କବିତାର କିୟଦଂଶ
ଆଲୋକର ଆକାଶରେ ଉଦ୍ଭାସିତ ହେ ପରମ ରୂପ ହେ ଅନନ୍ୟ ହେ ଚରମ ହେ ଶୂନ୍ୟ ଅରୂପ ହେ ଆଦି ହେ ସ୍ୱର୍ଣ୍ଣ ସେତୁ ହେ ମହାନ ଅନ୍ତ ଆନନ୍ଦର ହେ ସମୁଦ୍ର ହେ ବନ୍ଧନାତୀତ ମୋତେ ତୁମେ ଛାଡ଼ିଯିବ ଅସମ୍ଭବ ଅତି ତୁମ ପାଦେ ଥାଉ ମତି। ଦକ୍ଷିଣ ଭାରତର ଏହି ଶୈବ ସନ୍ଥମାନେ ନୟନାର ନାମରେ ପରିଚିତ। ଏମାନେ ଜାତିଭେଦରେ ବିଶ୍ୱାସ କରନ୍ତି ନାହିଁ। ଏମାନେ ଏବଂ ଦ୍ୱିତୀୟରୁ ଅଷ୍ଟମ ଶତାବ୍ଦୀ ଭିତରେ ପ୍ରଭାବ ବିସ୍ତାର କରିଥିବା ଆଲୱାର ନାମରେ ବିଦିତ ବୈଷ୍ଣବ ସନ୍ଥ ଓ କବିମାନଙ୍କ ଦ୍ୱାରା ରଚିତ ଅସଂଖ୍ୟ କବିତାରେ ଦକ୍ଷିଣର ଭକ୍ତି ସାହିତ୍ୟ ପରିପୃଷ୍ଟ। ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତରେ କବିତାର ଭୂମିକା ଗୌଣ, କିନ୍ତୁ ଦକ୍ଷିଣର କର୍ଣ୍ଣାଟକୀ ଶାସ୍ତ୍ରୀୟ ସଙ୍ଗୀତରେ କବିତାର ଭୂମିକା ସୁର ଓ ଗାୟନ ପଦ୍ଧତିଠୁ ଗୌଣ ହେବାର ପ୍ରଶ୍ନ ନାହିଁ। ଶୈବ ସିଦ୍ଧାନ୍ତ ଯେଉଁ ତିନି ତତ୍ତ୍ୱ ଉପରେ ଆଧାରିତ ସେଗୁଡ଼ିକ ହେଲେ ପତି ଅର୍ଥାତ୍ ଭଗବାନ, ପଶୁ ଅର୍ଥାତ୍ ଆତ୍ମା ଏବଂ ପାସ ଅର୍ଥାତ୍ ବନ୍ଧନ। ଆତ୍ମା ବନ୍ଧନରେ ନିପତିତ, କିନ୍ତୁ ଯେତେବେଳେ ଭଗବାନ ଓ ଆତ୍ମା ପରସ୍ପର ନିକଟତର ହୁଅନ୍ତି ସେତେବେଳେ ବନ୍ଧନ ଛିନ୍ନ ହୁଏ। ତାମିଲନାଡ଼ୁର ପ୍ରାଚୀନ ମନ୍ଦିରମାନଙ୍କ ଭିତରୁ ଶିବ ଶକ୍ତି ବା ଶିବପୁତ୍ର ଗଣେଶ ଓ କାର୍ତ୍ତିକେୟ ସମର୍ପିତ ମନ୍ଦିର ଅଧିକ। ସୂର୍ଯ୍ୟାସ୍ତର ଅବ୍ୟବହିତ ପୂର୍ବରୁ ଏହି ଶ୍ରେଣୀର ଏକ ମନ୍ଦିର ସମ୍ବଳିତ ପାହାଡ଼ର ପାଦଦେଶରେ ପହଞ୍ଚିଥିଲି। ପାର୍ଶ୍ୱବର୍ତ୍ତୀ ପାହାଡ଼ମାଳାଠୁ ବିଚ୍ୟୁତ ସେ ସୁଠାମ ଅର୍ଦ୍ଧଗୋଲାକୃତି ସବୁଜ ପାହାଡ଼ ସେତେବେଳର ଶାନ୍ତ ନୀଳ ଆକାଶର ପଟ୍ଟଭୂମିରେ ଦିଶୁଥିଲା ଅପୂର୍ବ। ତାମିଲନାଡ଼ୁ ସରକାରଙ୍କ ଅତିଥି ରୂପେ ଯାଇଥିବା ଫଳରେ ମନ୍ଦିର କର୍ତ୍ତୃପକ୍ଷ ତାଙ୍କ ସୌଜନ୍ୟ ଦ୍ୱାରା ଅଭିଭୂତ କଲେ। ଦିଅଙ୍କର ଅତ୍ୟନ୍ତ ନିକଟକୁ ଯିବାର ସୁଯୋଗ ମିଳିଲା। ଏ ମୂର୍ତ୍ତି ଖାଲି ଅପରୂପ ନୁହେଁ, ଅନନ୍ୟ। ପାଲାନୀ ସ୍ୱାମୀ ନାମରେ ବିଦିତ ଏ ମୂର୍ତ୍ତି ପୃଥିବୀରେ ଏକମାତ୍ର ବିଗ୍ରହ ଯାହା ନଅ ଗୋଟି ଗୁଳ୍ମଜ ଚିଜରୁ ପ୍ରସ୍ତୁତ। ଜଣେ ସିଦ୍ଧ ବୈଦ ତଥା ଯୋଗୀ ନାମ ସିଦ୍ଧ ବୋଗର ଏହା ନିର୍ମାଣ କରିଥିଲେ। ପଥର ନୁହେଁ, କାଠ ନୁହେଁ, ମାଟି ନୁହେଁ, ଅଥଚ ପଥରଠାରୁ ଅଧିକ ବା ସମତୁଲ ଶକ୍ତ ବସ୍ତୁରେ ପରିଣତ ହୋଇଛି ନଅ ପ୍ରକାର ରସର ବା ଫୁଲ ଫଳ ଚୂର୍ଣ୍ଣର ଏ ମିଶ୍ରଣ। ସେସବୁ କ'ଣ, କେତେ ମାତ୍ରାରେ, କେଉଁ ପଦ୍ଧତିରେ ସେସବୁ ଏକତ୍ର ହେବା ଫଳରେ ଏ କାଳଜୟୀ ବସ୍ତୁ ସମ୍ଭବପର ହୋଇଛି ତାହା କାହାକୁ ଜଣାନାହିଁ। କିନ୍ତୁ ବିଗ୍ରହଙ୍କର ସ୍ନାନ ନୀର, ପ୍ରଲେପିତ ଚନ୍ଦନ ଇତ୍ୟାଦିର ଆଶ୍ଚର୍ଯ୍ୟଜନକ ନିରାମୟ ଶକ୍ତି ରହିଛି ବୋଲି ଜନସାଧାରଣଙ୍କର ବିଶ୍ୱାସ। ଦକ୍ଷିଣ ଭାରତ ବିଶେଷତଃ ତାମିଲ ରାଜ୍ୟର ଅନ୍ୟାନ୍ୟ ଅନେକ ପ୍ରତିଷ୍ଠାନ ଭଳି ଏ ପ୍ରତିଷ୍ଠାନର ଇତିବୃତ୍ତ ସହ ବି ଅଗସ୍ତ୍ୟ ମୁନିଙ୍କ ସ୍ମୃତି ଜଡ଼ିତ। ଥରେ ଶିବ ଅଗସ୍ତ୍ୟଙ୍କ ଉପରେ ଖୁସି ହୋଇ ତାଙ୍କୁ ଯୋଡ଼ିଏ ପାହାଡ଼ ଉପହାର ଦେଲେ। ସେ ପ୍ରଚଣ୍ଡ ଉପହାର ଯୋଡ଼ିକୁ ଅଗସ୍ତ୍ୟଙ୍କ ଅସୁର ଶିଷ୍ୟ ଇନ୍ଦୁବନ ବହନ କରି ଚାଲିଲେ। କାନ୍ଧରେ ବାହୁଙ୍ଗି ଥାପି ଦୁଇଟି ଭାର ଧରି ଚାଲୁ ଚାଲୁ କ୍ଳାନ୍ତ ହୋଇ ସେ ଭାର ଦୁଇଟି ଥରେ ତଳେ ଥୋଇଦେଲେ। ଉଠାଇବା ବେଳକୁ ଗୋଟିଏ ପାଖ ଉଠିଲା, ଅନ୍ୟଟି କିନ୍ତୁ ଉଠିଲା ନାହିଁ, ଯେତେ ଚେଷ୍ଟା କଲେ ବି ନୁହେଁ। ଅସୁରବର ଇନ୍ଦୁମନ ବିସ୍ମିତ ହୋଇ ଦେଖିଲେ ଉଠୁନଥିବା ପାହାଡ଼ ଉପରେ ଠିଆ ହୋଇଛି ବାଳକଟିଏ। ଦେହରେ ଖଣ୍ଡିଏ କୌପିନ ଓ ହାତରେ ବାଡ଼ି ଖଣ୍ଡିଏ ଛାଡ଼ିଦେଲେ ବାଳକର ଆଉ କିଛି ପୁଞ୍ଜି ନାହିଁ। ଅଥଚ ବହପ ଦେଖ, ଡେଇଁ ପଡ଼ି ପଳା, ନହେଲେ ପ୍ରାଣଟି ଯିବ। ଇନ୍ଦୁବନ ଅସୁର ସୁଲଭ ଘଡ଼ଘଡ଼ି ନାଦରେ କହିଲା। ବାଳକ କିନ୍ତୁ ଅନ୍ୟମନସ୍କ, ଉଦାସୀନ, ଦିଗ୍ବଳୟରେ ଦୃଷ୍ଟି ନିବଦ୍ଧ କରି ସେ ଭାବମଗ୍ନ। ଇନ୍ଦୁବନ କ'ଣ କଲା ଜଣାନାହିଁ, ନିଶ୍ଚେ ବାଳକକୁ ପେଲି ଦେବାକୁ ଚେଷ୍ଟା କରିଥିବ। ଅସୁର ବାପୁଡ଼ା ବୁଝିଲା ନାହିଁ ଯେଉଁ ବାଳକର ଓଜନ ଯୋଗୁଁ
ସେ ପାହାଡ଼ ତୋଳିବାକୁ ଅକ୍ଷମ। ସେ ବାଳକକୁ ଠେଲିପେଲି ଦେଇ ସମସ୍ୟାଟିର ସମାଧାନ କରିବାର ଆଶା ବିଡ଼ମ୍ବନା ମାତ୍ର। ଠେଲା ଖାଇ ବାଳକ ବି ଠିକ୍ କ'ଣ କଲେ ଜଣାନାହିଁ। ହୁଏତ ପ୍ରତି ଠେଲା ଦେଲେ, ନହେଲେ ହାତରେ ଥିବା ଛୋଟିଆ ଦଣ୍ଡ ଖଣ୍ଡିକରେ ପାହାରେ ପିଟି ଦେଇଥିବେ। କିନ୍ତୁ ସେଇଥିରେ ସେ ପ୍ରକାଣ୍ଡ ଅସୁର ଖାଲି ଯେ ତଳେ ପଡ଼ିଗଲା ସେତିକି ନୁହେଁ। ଆଖପାଖରେ ଥିବା କବିରାଜମାନେ ଦେଖିଲେ ଯେ ତା ପ୍ରାଣବାୟୁ ଉଡ଼ିଯାଇଛି। ଇନ୍ଦୁବନର ସ୍ତ୍ରୀ ଆସି କାନ୍ଦିଲେ। ପହଞ୍ଚିଗଲେ ଅଗସ୍ତ୍ୟ। ବାଳକଟି କିଏ ସେ କଥା ସେ ବୁଝିଲେ। ତାଙ୍କ ପ୍ରାର୍ଥନାରେ ବାଳକଟି ପ୍ରସନ୍ନ ହେଲେ। ଭୂପତିତ ଇନ୍ଦୁବନ ଉଠି ବସିଲା ଓ ବାଳକଙ୍କୁ ପ୍ରଣାମ କରି କହିଲା, ଏଇଠି ରୁହ, ଆଉ ମୋତେ ତୁମର ଦ୍ୱାରରକ୍ଷୀ ଭାବରେ ରହିବାର ଗୌରବ ଦିଅ। ତଥାସ୍ତୁ, କହିଲେ ବାଳକ। ସେ ହେଲେ କାର୍ତ୍ତିକେୟ। ଥରେ ଗୋଟିଏ ଫଳକୁ ନେଇ ତାଙ୍କର ଗଣେଶଙ୍କ ସହିତ ଝଗଡ଼ା ହେଲା। ପିତାମାତାଙ୍କ ନ୍ୟାୟ ଅନୁସାରେ ଫଳଗୁଡ଼ିକ ଗଣେଶଙ୍କର ପ୍ରାପ୍ୟ। ଦାରୁଣ ଅଭିମାନରେ କାର୍ତ୍ତିକେୟ କହିଲେ, ବେଶ, ଫଳଟି ଯଦି ମୋତେ ନ ମିଳିଲା ପୈତୃକ ସମ୍ପତ୍ତିରୁ ମୋର କିଛି ବି ଲୋଡ଼ା ନାହିଁ। ସବୁ ଫୋପାଡ଼ି ଦେଇ ତୁଚ୍ଛା କୌପିନ ଖଣ୍ଡିଏ ପରିଧାନ କରି ଓ ଦଣ୍ଡଟି ଧରି ସେ କୈଳାସରୁ ଚାଲି ଆସିଥିଲେ। ହଠାତ୍ ସେ ପାହାଡ଼ଟି ଆଖିରେ ପଡ଼ିଲା। ସେ ଗୋଟିକ ବି କୈଳାସରୁ ଆସିଥିବା ଯୋଗୁଁ କୁମାରଙ୍କୁ ଚିହ୍ନା ଲାଗିଥିବ, ତେଣୁ ସେ ତହିଁ ଉପରେ ଅବତରଣ କରିଗଲେ। ସେଇଠି ରହିଗଲେ କାର୍ତ୍ତିକେୟ, ବା ଛାଡ଼ିଗଲେ ତାଙ୍କର ବିଭୂତି, ସେ ଦଣ୍ଡାୟୁଧ ସ୍ୱାମୀ। ପାଲାନି ଶବ୍ଦର ଉତ୍ପତ୍ତି ଜାଣନ୍ତି? ମୃଦୁ ହସି ଜଣେ ପଣ୍ଡିତ ପ୍ରଶ୍ନ କଲେ। ମୁଁ ଜାଣେ ନାହିଁ ବୋଲି ସେ ଜାଣିଥିଲେ ଓ ତେଣୁ ବ୍ୟାଖ୍ୟା କରିଦେଲେ। ଯେତେବେଳେ କୁମାର ଫଳଟି ପାଇଁ ଅଡ଼ି ବସିଲେ, ଅଥଚ ଦେଖିବା ବେଳକୁ ଫଳଟି ଧରି ଗଣେଶ କୁଆଡ଼େ ବୋଲି କୁଆଡ଼େ ମାନସରୋବରର ସେପଟେ ଲୁଚିଗଲେଣି, ସେତେବେଳେ ମାତା ପାର୍ବତୀ ସ୍ନେହରେ କୁମାରଙ୍କୁ ଚୁମା ଦେଇ କହିଲେ, ଫଳମ୍ ନି, ସେଇଥିରୁ ପାଲାନି। ତାମିଲ ଭାଷାରେ ନି ବୋଇଲେ ତୁ ବା ତୁମେ। ମା ବୁଝାଉଥିଲେ, ପୁଅ, ତୁ ନିଜେ କେଡ଼େ ମନୋରମ ଫଳ, ସାମାନ୍ୟ ଫଳ ପାଇଁ ଏତେ କାନ୍ଦଣା କାହିଁ ପାଇଁ। ପୋଥିନି ନାମକ ଏକ ଲୁପ୍ତ ସହରର ନାମରୁ ପାଲାନି ଶବ୍ଦର ଉଦ୍ଭବ ବୋଲି ଶୁଣିଥିଲି, ତେଣୁ ପଣ୍ଡିତଙ୍କୁ ପଚାରିବାକୁ ଯାଉଥିଲି। ମାତା ପାର୍ବତୀ ହଠାତ୍ ତାମିଲରେ କଥାବାର୍ତ୍ତା କଲେ କାହିଁକି? କିନ୍ତୁ ସେଭଳି ପ୍ରଶ୍ନ ଉଠାଉଥିବା ମନକୁ ଚୁପ୍ ବୋଲି କହିଲି। କଥାଟି ପଛରେ କେତେ ହୃଦୟଗ୍ରାହୀ, କେଡ଼େ ମମତାମୟ ଦୃଶ୍ୟର କଳ୍ପନା ରହିଛି! ଯେଉଁ ସ୍ତରରେ ସେ କଳ୍ପନାର ମୂଲ୍ୟ, ସେ ସ୍ତରର ମୂଲ୍ୟବୋଧରେ ବିଚାର କଲେ ମାତା ପାର୍ବତୀ ତାମିଲ ବା ନ କହିବେ କିଆଁ? ସବୁ ଭାଷାର ଉତ୍ସ ସେ। ତେବେ ସାଧାରଣ ମନସ୍ତାତ୍ତ୍ୱିକ ସ୍ତରରେ ବି ଏଭଳି ବ୍ୟାଖ୍ୟା ପଛରେ ଯେଉଁ ଆବେଗ ରହିଛି ତାହା ମଧୁର। ପୁରାଣ ଓ ଇତିହାସର ବଡ଼ ବଡ଼ ଘଟଣା ସହ ଆମେ ଏକାନ୍ତ ହେବାକୁ ଚାହୁଁ। ଅବଶ୍ୟ ଥରେ ଥରେ ଆମର ଆଗ୍ରହ ପିଲାଳିଆ ହୋଇଥାଏ। 25 ବର୍ଷ ତଳେ ଥରେ ବାଲିମେଳାଠି ମୋତେ ଜଣେ ଭଦ୍ରଲୋକ କହିଥିଲେ, ଏ ସ୍ଥାନର ନାମକରଣର ରହସ୍ୟ ଜାଣନ୍ତି? ଏଇଠି ରାମଙ୍କ ତୀରରେ ବାଳି ଧରାଶାୟୀ ହେଲେ। ଅଦୂରର ଶିଳାରାଶି ଅଢୁଆଳରୁ ବାଳି ସୁଗ୍ରୀବ ଲଢ଼େଇ ଦେଖୁଥିବା ବାନରଗଣ ପାଟି କଲେ, ବାଳିମଲା ବାଳିମଲା। ସେଇ ଚିତ୍କାରରୁ ଏ ସ୍ଥାନର ନାମ ବାଲିମେଳା। ଭାବିଥିଲି ଭଦ୍ରଲୋକ ମଜା କଥାଟିଏ କହୁଛନ୍ତି, ତେଣୁ ହସିଦେଲି। କିନ୍ତୁ ସେ ଯେତେବେଳେ ମୋତେ ଗମ୍ଭୀର ଭାବରେ ପ୍ରଶ୍ନ କଲେ, ହସିଲେ କାହିଁକି, ସେତେବେଳେ ମୋତେ ଅନ୍ଧାର ଦେଖାଗଲା। ଅଗତ୍ୟା ସଫେଇ ଦେଇ କହିଲି, ଯଦି ମଲା ଶବ୍ଦ ଓଡ଼ିଆ ହୋଇଥିବ, ତେବେ ତ୍ରେତା ଯୁଗରେ ବାନରମାନେ ଓଡ଼ିଆରେ ଭାବ ପ୍ରକାଶ କରୁଥିବେ। ଏ ତତ୍ତ୍ୱ ବ୍ୟାପକ ଗବେଷଣା ଓ ପ୍ରମାଣ ସାପେକ୍ଷ। କିନ୍ତୁ ବାଳି ଭଳି ପ୍ରବଳ ପ୍ରତାପୀ ରାଜାର ନାଟକୀୟ ମୃତ୍ୟୁରେ ଅମାତ୍ୟ ଓ ପ୍ରଜାବର୍ଗ ସ୍ତବ୍ଧ ହୋଇ ନ ଯାଇ ଏଭଳି ଚିତ୍କାର କରିବେ, ଏହା ବିଶ୍ୱାସଯୋଗ୍ୟ ମନେ ହୁଏ ନାହିଁ। ଭଦ୍ରଲୋକ ସନ୍ତୁଷ୍ଟ ହେଲେ ନାହିଁ।